ନୀତି କାର୍ଯ୍ୟ ପୁଣି ଆରମ୍ଭ ହୋଇଛି, ମହାସ୍ନାନ ପାଇଁ ପ୍ରସ୍ତୁତି ଚାଲିଛି। ମହାସ୍ନାନ ପରେ ଅନ୍ୟାନ୍ୟ ନିୟମିତ ନୀତିକାନ୍ତି ଯାହା ହେବା କଥା ହେବ। ଆଜି ସପ୍ତପୁରୀ ଅମାବାସ୍ୟା ପାଇଁ ମଧ୍ୟ ଅନେକ ଗୁଡ଼ିଏ ନୀତି ସ୍ୱତନ୍ତ୍ର ନୀତି ଥିଲା, ସେଗୁଡ଼ିକ ହେବ। ଯେଉଁ ଭୁଲ ବୁଝାମଣା ହୋଇଥିଲା ବିଭିନ୍ନ ନିଯୋଗ ଭିତରେ, ସେଟାକୁ ଆଲୋଚନା ମାଧ୍ୟମରେ ସମାଧାନ କରାହୋଇଛି ଏବଂ ଏହା ବିଷୟରେ ପରବର୍ତ୍ତୀ ସମୟରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଯାହା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଥିଲେ ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ତାର କାଗଜପତ୍ର ତର୍ଜମା କରାଯାଇନି। ଆଜି ଆମର ପ୍ରାଥମିକତା ଥିଲା ନୀତି କେମିତି ଶୃଙ୍ଖଳିତ ଭାବରେ ହେବ ଏବଂ ଠିକ୍ ସମୟରେ ହେଇପାରିବ ଯଥେଷ୍ଟ ଆଗରୁ, ସେଇଟା ଉପରେ ଆମେ ଗୁରୁତ୍ୱାରୋପ କରିଥିଲୁ। ସେବା ପୂଜା କରିବାକୁ ଗଲେ ସେଇଟା କିଏ କେତେବେଳେ କୋଉ ବିଷୟରେ ଯାଉଛି ସେଟା ଜାଣିବା ସମ୍ଭବ ନୁହେଁ, ସେଗୁଡ଼ାକ ଛାଡ଼ିଲେ ସେବା ପୂଜା କରିବା ପାଇଁ ସେମିତି ଜାଣି ହେବ ନାହିଁ। ଅନେକ ଲୋକ ଧୋତି ପିନ୍ଧିକି ତ ଯାଉଛନ୍ତି, ସେମାନେ କିଏ କରାଯିବ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଯେଉଁ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତାର ଏସ୍ଓପି ମଧ୍ୟ ତିଆରି କରାଯିବ। ଏଇ ତଦନ୍ତ ସମୟରେ ସବୁଗୁଡିକ ପ୍ରସ୍ତୁତ କରାଯିବ। ଆଜି ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ଉପସ୍ଥାପିତ ହେଇନାହିଁ, ତଦନ୍ତ ପରେ ସେଗୁଡା ସବୁ ଜଣାପଡିବ ଏବଂ ଏସ୍ଓପି ସେ ସମୟରେ ନୀତିକାନ୍ତି କେମିତି ବଢିବ। ଏବେ ନୀତିକାନ୍ତି ଆରମ୍ଭ ହେଇଗଲାଣି, ସବୁ ଠିକ୍ ଠାକ୍ ଚାଲିଛି, ଲୋକମାନେ ମଧ୍ୟ ଦର୍ଶନ କରୁଛନ୍ତି।